କାହିଁକି ଆସୁନି ସୁଭଦ୍ରା ଟଙ୍କା? କେବେ ଏବଂ କେମିତି ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି? ଓଡ଼ିଶାରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ପ୍ରଥମ କିସ୍ତିରେ ରାଜ୍ୟର 25 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ତେବେ ଏହି ଯୋଜନାର ପ୍ରଥମ କିସ୍ତି ପାଇବା ପରେ ରାଜ୍ୟର ସମସ୍ତ ମହିଳାଙ୍କ ମୁହଁରେ ଖୁସି ଦେଖାଯାଇଛି। ପ୍ରଥମ କିସ୍ତିର ପ୍ରଥମ ଦିନରେ କିଛି ଯୋଗ୍ୟ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। କିନ୍ତୁ ଅନେକ ମହିଳାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକି ଆସିଲାନି ସୁଭଦ୍ରା ଟଙ୍କା? କେବେ ମିଳିବ ପ୍ରଥମ କିସ୍ତି? ଏଭଳି ଅନେକ ପ୍ରଶ୍ନ ଦେଖାଯାଇଛି। ସେପ୍ଟେମ୍ବର 17 ତାରିଖରେ ମୋଟ 25,11,000 ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆହୁରି ଅନେକ ମହିଳାଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ପାରିନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ସେପ୍ଟେମ୍ବର 15 ତାରିଖ ଭିତରେ ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ଆବେଦନ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି। ଆବେଦନ ଫର୍ମ ଯାଞ୍ଚ କରିବା ପରେ ଏହି ଯୋଜନା ଅଧୀନରେ ସେମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ଏଥିରେ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ଜନତା ମଇଦାନରେ 25,11,000 ଜଣ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପଠାଯାଇଛି। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇନାହିଁ, ଏହା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଧୀରେ ଧୀରେ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଏହି ଟଙ୍କା ଯିବ ବୋଲି କୁହାଯାଇଛି। ଆଜି ଯଦି ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇନାହିଁ, ତେବେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପହଞ୍ଚିବ। ଏହା ବ୍ୟତୀତ 17 ତାରିଖ ପରେ ସୁଭଦ୍ରା ପାଇଁ ଆବେଦନ କଲେ ମଧ୍ୟ ଯୋଜନା ଟଙ୍କା ପାଇପାରିବେ ହିତାଧିକାରୀ ମହିଳା। ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।